ଆଜି ବୈଶାଖ ମାସର ଶେଷ ମଙ୍ଗଳବାର। ମା ମାନେ ନିଜ ସନ୍ତାନର ମଙ୍ଗଳ କାମନା କରି ଏହି ବ୍ରତ କରିଥାନ୍ତି। ପିଲାମାନେ ବାହା ହେଇ ପିଲାଛୁଆ ହେଲେଣି ପଛେ ତଥାପି ମାଟିଏ ତା ପୁଅର ସାର୍ଟଟିଏ ଧରି ମାଙ୍କ ପାଖରେ ଭିକ ମାଗୁଛି। କେବେ ମାଙ୍କ ପାଖରେ ପାହାଡା ଯାଚି ଦେଉଛି ତ କେବେ ପଣା ଯାଚି ଦେଉଛି। ମା କେମିତି ମୋର ସନ୍ତାନକୁ ଘଣ୍ଟ ଘୋଡେଇ ରଖିଥିବେ। କେବେ ମାନସିକ କଳସ ମାଙ୍କ ପାଖରେ ରଖିଦେଉଛି। ଆଜି ଉଦଯାପନ ସମୟରେ ସମସ୍ତଙ୍କ ଆଖି ଛଳଛଳ ହେଇଯାଇଥିଲା। ସମସ୍ତଙ୍କର ଗୋଟିଏ କାମନା, ମୋ ସନ୍ତାନର କେମିତି ମଙ୍ଗଳ ହବ। ମା ମୋର ସନ୍ତାନକୁ ଭଲରେ ରଖିଥିବୁ ମା, ପୁଣି ଆସନ୍ତା ବର୍ଷକୁ ତୋ ପାଖକୁ ଆସିବି। ଉଦଯାପନୀ କଳସକୁ ନଦୀରେ ଉଜେଇ ଦେଇ ମା ମାନେ ପ୍ରସାଦ ପାଇ ନିଜ ନିଜ ଘରକୁ ଫେରୁଥିଲେ। ହେଲେ ସମସ୍ତେ ମାଙ୍କ ପାଖରେ ଗୋଟିଏ କାମନା କରୁଥିଲେ, ମୋ ସନ୍ତାନର ମଙ୍ଗଳ ହଉ ମା, ମୋ ସନ୍ତାନର ମଙ୍ଗଳ ହଉ। ଏ ହେଉଛି ଆମର ପରମ୍ପରା। ମାଟିଏ ସବୁବେଳେ ତା ସନ୍ତାନ ପାଇଁ ଏମିତି କାମନା କରି ଆସୁଛି ମାଙ୍କ ପାଖରେ। ଜୟ ଜଗନ୍ନାଥ।